ଦୁଇଜଣ ରାସ୍ତାରେ ଗଲା ବେଳେ ପଛପଟୁ ହର୍ଣ୍ଣ ଶୁଣିକି କିଏ କହିକି ପଛକୁ ବୁଲିଲା ବେଳକୁ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ବହୁତ ଦିନ ପରେ ଦେଖାହେଲା କହି କୁଣ୍ଢାଇ ପକାଇଲା। ତାଙ୍କ ସ୍ୱାମୀ ଆଶ୍ଚର୍ଯ୍ୟ ହୋଇ ଦେଖୁଥିବା ବେଳେ ସେ ବ୍ୟକ୍ତି ଜଣଙ୍କୁ ପଚାରିଲେ ଯେ, ଇଏ ତମ ଭାଇ କି? ସେତିକି ବେଳେ ସେ ସ୍ତ୍ରୀ କହିଲା, ପାଗଳ କି, ସେ ମୋ ସ୍ୱାମୀ। ସେତିକି ବେଳେ ସ୍ୱାମୀ ପଚାରିଲା, ଇଏ କିଏ? ସ୍ତ୍ରୀ କହିଲା, ଇଏ ମୋ କଲେଜ ସାଙ୍ଗ। ସେ ବ୍ୟକ୍ତି କହିଲା, ମୋ ପାଖରେ ଆଗେ ଲୁଚାଉଥିଲୁ, ଏବେ ବି ଲୁଚାଉଛୁ? କହିଦେ ଭାଇ, ମୁଁ ତାର ସାଙ୍ଗ ନୁହେଁ, ଏକ୍ସ ବୟଫ୍ରେଣ୍ଡ। ସେ ସ୍ତ୍ରୀ କହିଲା, ହଁ, ଆଉ କୁହ, ତାର ବୟଫ୍ରେଣ୍ଡ ନୂଆ କାର ନେଇଛି। ସେ ସ୍ତ୍ରୀ ଲୋକଟି କହିଲା, ଏଇଟା ମୋର ଡ୍ରିମ୍ କାର୍। ବୟଫ୍ରେଣ୍ଡ କହିଲା, ଆମେ ଲଙ୍ଗ ଡ୍ରାଇଭକୁ ଯିବା। ସ୍ତ୍ରୀ ସ୍ୱାମୀକୁ କହିଲା, ଚାଲ ଯିବା। ବୟଫ୍ରେଣ୍ଡ କହିଲା, ଯେତିକି ଦାମୀ କାର୍ ସେତିକି କମ୍ ଲୋକ, ଏଥିରେ 2 ଜଣ ହିଁ ଯାଇପାରିବେ, ଯେମିତିକି ମୁଁ ଆଉ ତୁମେ। ଏମିତି ବି ଆଗେ ବି ଆମ ମଝିରେ କେହି ନଥିଲା ଓ ଏବେ ବି କେହି ଆସିବେନି। ସ୍ତ୍ରୀ କାରରେ ବସିଲା ପରେ ବୟଫ୍ରେଣ୍ଡକୁ କହିଲା, କାର ଭଲ ଅଛି, ମୁଁ ଯିବି କି ପଚାରିଲା ପରେ ସ୍ୱାମୀ, ହଁ ଯାଅ, ମୁଁ ଏଠି ବସିଛି, 5 ମିନିଟରେ ଆସିଯାଅ। ଭାଇ, ଆରାମରେ ଗାଡି ଚଲାଅ, ଏଇଟା ସ୍ପୋର୍ଟସ କାର, ଚାଲିବନି ଉଡ଼ିବ କହି 2 ଜଣ ଗଲେ। କିଛି ଦିନ ପରେ ତାଙ୍କ ଘରକୁ କୋରିଅର ଆସିଲା। ସ୍ତ୍ରୀ ପଚାରିଲା, କିଏ ଆସିଲା? ସ୍ୱାମୀ କହିଲା, ଆଖି ବନ୍ଦ କର। ସ୍ତ୍ରୀ ଆଖି ବନ୍ଦ କଲା ପରେ ସ୍ୱାମୀ ତାଙ୍କ ହାତରେ ବ୍ୟାଗ ରଖିଲା ପରେ ସ୍ତ୍ରୀ ଆଖି ଖୋଲିଲା। ଖୋଲିଲା ପରେ, ଏଇଟା 20,000 ବ୍ୟାଗ, ଏତେ ଦାମୀ ବ୍ୟାଗ କଣ ପାଇଁ ଆଣିଲ? ସ୍ୱାମୀ, ତମ ଖୁସିରୁ ଅଧିକ କିଛି ନାହିଁ, ଫଙ୍କସନକୁ ଗଲେ ନେଇକି ଯାଅ। ତା ବୟଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡକୁ କହିଲା, ଚାଲ ଡେରି ନ କରି ବାହା ହୋଇଯିବା, ଏମିତି ବି ତୋତେ ତୋ ସ୍ୱାମୀ ପସନ୍ଦ ନୁହେଁ। ହଁ, ମୁଁ ବି ଏହା ଭାବିଥିଲି, ତାଙ୍କର ମୋର ମ୍ୟାଚ୍ ନୁହେଁ। କିନ୍ତୁ ଘର ଲୋକଙ୍କ ଏବଂ ମୋର ଖୁସି ସେ ଚିନ୍ତା କରନ୍ତି। ମୋ ପାଇଁ ଗାଡି ବ୍ୟାଗ ଇମ୍ପୋର୍ଟାଣ୍ଟ ନୁହେଁ, ମୋ ସ୍ୱାମୀ ଇମ୍ପୋର୍ଟାଣ୍ଟ। ସ୍ୱାମୀ, ତମେ ଏଠି? ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇକି ଦେଖିଲା ପରେ ସ୍ୱାମୀ, ଭଲ ଲାଗୁଛ 2 ଜଣ। ତମେ ଭୁଲ ବୁଝୁଛ, ଏମିତି କିଛି ନୁହେଁ। ଆଜିଠୁ ଆମେ ଆଉ ମିଶିବୁନି କହିବାକୁ ଆସିଥିଲି। ମୁଁ ତୁମକୁ ସ୍ୱପ୍ନରେ ବି ଛାଡିବାକୁ ଭାବି ପାରିବିନି। ତମେ ମତେ ତମଠୁ କିଏ ବି ଅଲଗା କରିପାରିବେନି।